ନମସ୍କାର ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶାର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର ଉପାନ୍ତ ଅଳରେ ପୁଣି ଖଟିଆରେ ବୁହା ହେଲେ ପ୍ରସୂତି ଏହା ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିବ କେବେ ଓଡ଼ିଶାର ଉପାନ୍ତ ଜିଲ୍ଲା ନବରଙ୍ଗପୁର ଆଦିବାସୀ ଅଧୁଷ୍ଠିତ ଚାନ୍ଦାହାଣ୍ଡି ବ୍ଲକ୍ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୂଚନା ଅନୁଯାୟୀ ଚାନ୍ଦାହାଣ୍ଡି ବ୍ଲକ ପାଟଖଲିଆ ଗ୍ରାମ ପଞ୍ଚାୟତ ଭେଲୁଆକୋଟ୍ ଗ୍ରାମର ନର ସାନ୍ତାଙ୍କ ସ୍ତ୍ରୀ ବୋଦେଇ ସାନ୍ତା ଆଜି ସକାଳେ ପ୍ରସବ ଯନ୍ତ୍ରଣା ହେବାରୁ ଗାଁ ଲୋକମାନେ ଆଶା ଦିଦିଙ୍କ ସହାୟତାରେ ଶହେ ଆଠକୁ ଫୋନ୍ କରିଥିଲେ କିନ୍ତୁ ଗାଁକୁ ଯିବାକୁ ରାସ୍ତା ନଥିବାରୁ ଶହେ ଆଠ ଗାଁରେ ପହଞ୍ଚି ପାରିନଥିଲା ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ପ୍ରସୂତିଙ୍କୁ ଏକ ଖଟିଆରେ ବହି ଦୀର୍ଘ ତିନି କିଲୋମିଟର ନେବା ପରେ ଗୋଟିଏ ଅଟୋ ଯୋଗୁଁ ଚାନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ ସ୍ବାସ୍ଥ୍ୟକେନ୍ଦ୍ରକୁ ପହଞ୍ଚିବା ପରେ ଉକ୍ତ ପ୍ରସୂତି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ଭେଲୁଆକୋଟ୍ ଗାଁରୁ ଚାନ୍ଦାହାଣ୍ଡି ଯିବାବେଳେ ଗରଝରିଆ ନଦୀ ଓ ତିନୋଟି ନାଳ ଏବଂ ଜଙ୍ଗଲିଆ ରାସ୍ତା ପାର ହୋଇ ଆସିଲେ ପକ୍କା ରାସ୍ତା ପଡ଼େ ନା ଗାଁକୁ ରହିଛି ଭଲ ରାସ୍ତା ଖଣ୍ଡେ ନା ପହଞ୍ଚି ପାରୁଛି ସରକାରଙ୍କ ଶହେ ଆଠ ଆମ୍ବୁଲାନ୍ସ ସେବା ଆମ୍ବୁଲାନ୍ସ ବଦଳରେ ଖଟିଆରେ ଭୁହା ହେଉଛି ପ୍ରସୂତି ଓ ରୋଗୀ ସ୍ୱାଧୀନତାର ଦୀର୍ଘ ଚଉସ୍ତରି ବର୍ଷ ପରେ ମଧ୍ୟ ଏହି ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟସେବା ପାଇବାରୁ ଯେ ବଞ୍ଚିତ ତାହା ଏହି ଘଟଣାରୁ ପ୍ରତୀୟମାନ ହେଉଛି কহবাৰ কথা হ'ল এইভাৱ ঘটনাৰ যেনৰাবৃত্তি নহব সেইপাই প্ৰশাসন পক্ষীঘ্ৰ দৃষ্টি দেৱা দৰকাৰ ए फेर बोलु रस्ता हे हेलो बोलौ हँ रस्ता जुराको सब आउनको असुविधा हुन्छ क कहाँ इलाका हो हुन्छ वर्षामा भने त केचै नै न बाइक बिइजुबो नै वर्षामा केचै गर्नब नै बाइक बिजाउ नै बाइक हि बिजाउ भएन के त कष्ट हुन्छ सबरा कत्रो घर अछि 35 घर अछि रस्ता हे नै নৱৰংপুৰৰ গোবিন্দ গুপ্তৰ ৰপোৰ্ট নিজ টেণ্টিছেভেন ওড়া